ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସଭ୍ୟ। ଆଜି ଆମେ ଡିସ୍କସ୍ କରିବା କଲେଜ ଷ୍ଟୁଡେଣ୍ଟମାନଙ୍କର କିଛି common mistakes. So I have identified few mistakes, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତା ଭିତରୁ ଫାର୍ଷ୍ଟ ମିଷ୍ଟେକ୍ ହେଲା କି କଲେଜ ଷ୍ଟୁଡେଣ୍ଟମାନେ ଭାବନ୍ତି କଲେଜ ଆମକୁ ସବୁ ଶିଖେଇ ଦେବ, କିନ୍ତୁ ରିଅଲିଟି ସେଇଟା ନୁହଁ। କଲେଜ ଆପଣମାନଙ୍କୁ ଡିଗ୍ରୀ ଦେଇପାରିବ, କିନ୍ତୁ ସ୍କିଲ୍ ଦେଇପାରିବନି। ଆଉ ତା ଭିତରୁ ସେକେଣ୍ଡ ମିଷ୍ଟେକ୍ ମୁଁ ଭାବୁଛି କି ପିଲାମାନେ କପି ପେଷ୍ଟ କ୍ୟାରିୟର ଡିସିସନ୍ ନିଅନ୍ତି। ତା ମାନେ କ'ଣ ନା ସେମାନେ ଅନ୍ୟମାନେ ଯାହା କଲେ ମୁଁ ବି ସେଇଆ କରିବି। ଥାର୍ଡ଼ ମିଷ୍ଟେକ୍ ହେଲା ଲେଟ୍ରେ ଷ୍ଟାର୍ଟ କରିବା। ମାନେ କିଛି ପିଲା ଏମିତି କନଫ୍ୟୁଜନରେ ରହିଯାନ୍ତି, କେଉଁଠୁ ଷ୍ଟାର୍ଟ କରିବି, କେମିତି ଷ୍ଟାର୍ଟ କରିବି। ଏଇ ଭାବିବା ଭାବିବା ଭିତରେ ସେମାନଙ୍କର ମାନେ ଲେଟ୍ ହେଇଯାଏ। ଆଉ ଗୋଟେ ମିଷ୍ଟେକ୍ ମୁଁ I also ଫାଉଣ୍ଡ କି ଫେଲୁଅର୍କୁ ଭୟ। ଆମ କଥାରେ ଅଛି, "Failure is the pillar of success." ତେଣୁ ଆପଣମାନେ ଯଦି ଫେଲୁଅର୍ ନ ହେବେ, ଶିଖିବେ କେମିତି? ଆପଣମାନଙ୍କୁ ଯଦି ଗୋଟେ ଜିନିଷ ଫେଲ୍ ହେଲେ ତା ମାନେ ଯାଇକି କ୍ଲାରିଟି ମିଳିବ। ଯଦି ଆପଣମାନେ ଏଇ ଜିନିଷ କିଛି ଜିନିଷ ଗୁଡ଼ା ଆଭଏଡ଼ କରିଦେଲେ in college life, then half of your career is already build. ତେଣୁ my suggestion is think clearly, learn skill and start early.